ସମସ୍ତଙ୍କୁ ନମସ୍କାର। ଏବେ ମୁଁ ଆପଣମାନଙ୍କ ପାଖରେ ମହାନ କବି ଭର୍ତ୍ତୃହରି କ'ଣ ଦୁଷ୍ଟ ବିଷୟରେ କହିଛନ୍ତି, କିପରି ଦୁଷ୍ଟ ବର୍ଜନୀୟ, ତାହା ଆମେ ଆଲୋକପାତ କରିବା। ଉତ୍ତମ ଜୀବନଯାପନ ସମୟରେ ଅନେକ ବାଧା ମଣିଷ ପାଖକୁ ଆସିଥାଏ। ଆମେ ସେଇ ବାଧାରୁ ଝଗଡ଼ା ନ କରି କୁଶଳତା ପୂର୍ବକ ଦୂରରେ ରହିଲେ ଆମେ ଆହୁରି ଶାନ୍ତିରେ ରହିପାରିବା। ପ୍ରତିପଦରେ ଝଗଡ଼ା କରିବାର ଆବଶ୍ୟକତା ନାହିଁ। ଆମେ ଏଇ ଲେଖା ବର୍ତ୍ତମାନ ଦେଖିବା, ପଢ଼ିବା, ଜାଣିବା। ଉଦ୍ଭାସିତା ଖିଲ ଖଲାସ୍ୟ ବିଶୃଙ୍ଖଲସ୍ୟ ପ୍ରାଗ୍ଜାତ ବିସ୍ତୃତ ନିଜାଧମ କର୍ମ ବୃତ୍ତେ ଦୈବାଦବାପ୍ତ ବିଭବସ୍ୟ ଗୁଣାଦିଶୋऽस्य नीचस्य गोचरगते सुखमाप्यते कैः। ମହାନ କବି ଭର୍ତ୍ତୃହରି କେତେ ସୁନ୍ଦର ଭାବରେ ଦୁଷ୍ଟର ବା ଦୁଷ୍ଟ ବ୍ୟକ୍ତିର ଦୁଃସ୍ୱଭାବ ବିଷୟରେ କହିଛନ୍ତି, ସମସ୍ତଙ୍କ ପାଇଁ ଲକ୍ଷ୍ୟ କରିବାର ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ ଦୁଷ୍ଟକୁ ଦୁଷ୍ଟ ଲୋକମାନେ ପ୍ରୋତ୍ସାହିତ କରିଥାନ୍ତି। ଅର୍ଥାତ୍ ଯିଏ ଦୁଷ୍ଟ ବ୍ୟକ୍ତିଟି ହେଇଥିବ, ସେ ନିଶ୍ଚିତ ଭାବରେ ତାର ସ୍ୱଭାବରେ ଥିବା ଲୋକମାନଙ୍କୁ ପ୍ରୋତ୍ସାହିତ କରିବ, ଆରେ ତୁମେ ଏମିତି କର। କ'ଣ ରାବଣକୁ ଉତ୍ସାହିତ କରିବା ପାଇଁ ଲୋକ ନଥିଲେ? ଥିଲେ। ଦୁଷ୍ଟ ଦୁଷ୍ଟକୁ ପ୍ରୋତ୍ସାହନ କରେ, କାରଣ ଅନ୍ୟକୁ କଷ୍ଟ ଦେଲେ ତାଙ୍କୁ ଆନନ୍ଦ ମିଳେ। ଆଉ ଦୁଷ୍ଟ କ'ଣ ନା ସ୍ୱେଚ୍ଛାଚାରୀ, ନିଜ ଇଚ୍ଛାରେ କାମ କରିବ। ସେଠି ତା ବ୍ୟବହାରରେ ବିନମ୍ରତା ନଥାଏ, କପଟତା ଥାଏ। ପୁଣି ଆମେ ଦେଖିବା, ଯେଉଁମାନେ ଆଗରୁ ଦୁଷ୍କୃତ କରିଥାନ୍ତି, ସେଇଭଳି ଲୋକଙ୍କୁ ଦୁଷ୍ଟମାନେ ଅନୁସରଣ କରିଥାନ୍ତି। ଧରନ୍ତୁ ଜଣେ 60% ବର୍ବାଦ କରିଛି, ଆଉ ଅନ୍ୟ ଦୁଷ୍ଟ ବ୍ୟକ୍ତିଟି କହିବ, ଆରେ 60 କ'ଣ, ଆଉ 20-30% ମୁଁ ବି ବଢ଼େଇ ଦେଉଛି ତାର। ଅର୍ଥାତ୍ ତୁମେ ଯଦି ନ କରିପାରୁଛ, ତାହେଲେ ମୁଁ ତୁମ ସାଙ୍ଗରେ ସାଥି ଦେବି କି? ସେ ସାଥି ଦେବ। ଆଉ କ'ଣ କରିବ? ଧର 60% ଆଗରୁ କ୍ଷତି କରାଯାଇଛି, ଆଉ 20-30% ସିଏ କ୍ଷତି କରିବାରେ ସାହାଯ୍ୟ କରେ। ଅର୍ଥାତ୍ ଦୁଷ୍ଟ ଦୁଷ୍ଟକୁ ବି କ'ଣ କରେ ନା ପ୍ରୋତ୍ସାହିତ କରେ ଦୁଷ୍କର୍ମ କରିବା ପାଇଁ। ଦୁଷ୍କର୍ମରୁ ସେ ପଛକୁ ହଟେ ନାହିଁ। ଯେଉଁମାନେ କରୁଥିବେ ତାଙ୍କର ସାଥି ଦିଏ, ତାଙ୍କର ସାଙ୍ଗ ହୁଏ। ଆଉ କ'ଣ ନା ଯଦି ସଂଯୋଗରୁ ତାଙ୍କୁ ବହୁତ ଧନ ମିଳିଯାଇଛି, ତାହେଲେ ବହୁତ ଗର୍ବ ପ୍ରକାଶ କରନ୍ତି। ସେଇ ଧନର ଅପବ୍ୟୟ କରିବାରେ ବି ସେମାନେ ପଛଉନଥିବେ। ଯଦି ବିନା ପ୍ରଯତ୍ନରେ ଧନ ବହୁତ ମିଳିଗଲା, ତାହେଲେ ସେ ଧନର ଦୁଷ୍ପ୍ରୟୋଗ କାହିଁକି ନ କରିବେ? ଖାଇବା, ପିଇବା, ବୁଲିବା, ଅଏସ କରିବା, ତାଙ୍କର ଗୋଟେ ଦୁର୍ବ୍ୟବହାର ତାଙ୍କ ମନକୁ ଆସିଯାଏ। ଦୁର୍ବ୍ୟବହାର କରିବା ପାଇଁ ବା ଖରାପ କାର୍ଯ୍ୟରେ ଲଗାଇବା ପାଇଁ ସେ ଧନକୁ ବି ତାଙ୍କ ମନ ହେଇଥାଏ। କାହିଁକି ନା ଆମେ ଯଦି କିଛି ନଷ୍ଟ କରିବା, ନିଶ୍ଚିତ ତା ପରବର୍ତ୍ତୀ ସମୟରେ ଆମକୁ ଅଧିକ ମିଳିପାରେ। ଧର ଆମେ ଗୋଟେ ଦେଶକୁ ନଷ୍ଟ କରିଦେବା କୌଣସି କାରଣରୁ ବମ୍ବାର୍ଡ଼ମେଣ୍ଟ କରି, ତାଙ୍କର ସମ୍ପତ୍ତି ଆମର ହେଇଯିବ ବା ତାଙ୍କର ଭୟ ସବୁବେଳେ ଆମ ଉପରେ ରହିବ। ଆମ ଜିନିଷପତ୍ର ସେମାନେ କିଣିବେ। ଆମେ ଯେଉଁ ବ୍ୟବସାୟ କରୁଥିବୁ ଆଉ ସେ ବ୍ୟବସାୟରେ ସେମାନେ ବାଧା ଦେବେ ନାହିଁ। ଏଇଭଳି ଭାବି ଅନେକ ଲୋକ କାମ କରନ୍ତି, ଅର୍ଥାତ୍ ଅନ୍ୟର କ୍ଷତି କରିଥାନ୍ତି। ଦୁଷ୍ଟ ସେଇଭଳି ଅନ୍ୟମାନଙ୍କର କ୍ଷତି ସାଧନ କରେ, ହାନି କରିଥାଏ। ଆଉ ଭଲ ଗୁଣରେ କ'ଣ କହିବେ ଆପଣମାନେ? ଯଦି ଜଣେ ଲୋକ ପାଖରେ ବହୁତ ଭଲ ଗୁଣ ଅଛି, ଦୁଷ୍ଟ ଲୋକମାନେ କ'ଣ ଭଲ ଲୋକକୁ ଦେଖନ୍ତି ନାହିଁ ନା ପାଖକୁ ଯାଆନ୍ତି ନାହିଁ? ଯାଉଥିବେ, ଦେଖିଲେ ଆରେ ଏ ଲୋକ ତ ବହୁତ ଉନ୍ନତି କରୁଛି, ଏମିତି କରିବା ଇଏ ଯେମିତି ଆଉ ଭଲ କାମରେ ସାଥି ଦେଇପାରିବ ନାହିଁ, ହାତ ମାରିପାରିବ ନାହିଁ। ତେଣୁ ଦୁଷ୍ଟ ଲୋକମାନେ ଭଲ ଲୋକ ଉପରକୁ ବି କ୍ରୋଧ କରନ୍ତି। ତାର ସତ୍କାର୍ଯ୍ୟରେ ଏମାନେ ବାଧକ ହେଇ ଠିଆ ହୁଅନ୍ତି, ଅସୁବିଧାର ସର୍ଜନା କରନ୍ତି, ଅସୁବିଧା ସୃଷ୍ଟି କରିଥାନ୍ତି ଏଇ ଦୁଷ୍ଟମାନେ। ଏଇଭଳି ଯଦି ନୀଚ ଲୋକର ସ୍ୱଭାବ ହୁଏ, ନୀଚ ଲୋକର ସ୍ୱଭାବ ଯଦି ଏହିଭଳି ହେଇଥାଏ, ଆମେ କ'ଣ କରିବା ନା ଟିକେ ଦୂରେଇ ରହିବା। ଦୁଷ୍ଟର ସ୍ୱଭାବ ବିଷୟରେ ମହାନ କବି ଭର୍ତ୍ତୃହରି କହିଲେ, ଆମେ ଜାଣିଲେ, ତାହେଲେ ଆମକୁ ନିଶ୍ଚିତ ଭାବରେ ଦୁଷ୍ଟ ପାଖରୁ ସୁରକ୍ଷିତ ହେବାକୁ ପଡ଼ିବ। କାରଣ ଏ ପ୍ଲାଟଫର୍ମରେ ଆମେ କହିପାରିବା ନାହିଁ। ମନ ଗୋଟେ ଏଭଳି ଜିନିଷ, କୁକାର୍ଯ୍ୟ ଏଥିରେ ଆସେ। କୁକାର୍ଯ୍ୟରେ ଯେତେବେଳେ ଆମେ ପ୍ରଭାବିତ ହେବା, ତାହେଲେ ଆମେ ବହୁତ ଖରାପ କାମ କରିପାରିବା। ତେଣୁ ମନ ହେଉଛି ବଡ଼ ଶତ୍ରୁ। ତେଣୁ ସ୍ୱାମୀ ବିବେକାନନ୍ଦ କହିଥିଲେ ରାଜଯୋଗ ପ୍ରସଙ୍ଗରେ, ମନ ଭଳି ଶତ୍ରୁକୁ ନିୟନ୍ତ୍ରିତ କର। ତେଣୁ ଆମେ ନିଶ୍ଚିତ ଭାବରେ ମହାନ କବିଙ୍କର କଥାକୁ ଅନୁସରଣ କରିବା ଆଉ ନିଜ ଉପରେ ବଡ଼ ସଂଯମ ଆମେ ରକ୍ଷା କରିବା। ଯେ ସୁଖ ଦୁଃଖର କାରଣ ସ୍ୱରୂପ ମନ, ନିଶ୍ଚିତ ଭାବରେ ମନକୁ ସାଥି କରି ବିବେକ ଦ୍ୱାରା ଆମେ ଚିନ୍ତା କରି ଉତ୍ତମ କାର୍ଯ୍ୟ କରିବା, ଏହା ହିଁ ଏହାର ଅନ୍ତର୍ଭାବନା ରହୁଛି। ନମସ୍କାର।